ଧରାବତରଣ କରିଛନ୍ତି ନିର୍ମାଣ ଦେବତା ପ୍ରଭୁ ଦେବଶିଳ୍ପୀ ବିଶ୍ୱକର୍ମା, ଯାହାକୁ ନେଇ ଓଡ଼ିଶା କାହିଁକି ଭାରତ ବର୍ଷର କୋଣ ଅନୁକୋଣରେ ଦେବଶିଳ୍ପୀଙ୍କର ପୂଜା ଅର୍ଚ୍ଚନାରେ ପ୍ରକମ୍ପିତ ହେଉଛି ଗାଁଠୁ ସହର। ବନ୍ଦର ନଗରୀରେ ଦେବଶିଳ୍ପୀ ବିଶ୍ୱକର୍ମା ପୂଜାକୁ ନେଇ ହୋଇଛି ଉତ୍ସବ ମୁଖର। ପାରାଦୀପର ଗଣପର୍ବ ବିଶ୍ୱକର୍ମା ଧୁମଧାମରେ ପାଳିତ ହେଉଛି। ସାତ ଦିନ ଧରି ଅନୁଷ୍ଠିତ ହେବାକୁ ଯାଉଥିବା ଓଡ଼ିଶାରେ ପ୍ରସିଦ୍ଧ ପାରାଦୀପ ବିଶ୍ୱକର୍ମା ପୂଜା ଚଳିତ ବର୍ଷ ଧୁମଧାମରେ ପାଳିତ ହେଉଛି। କୋଭିଡ ମହାମାରୀ କାରଣରୁ ବିଗତ କିଛି ବର୍ଷ ହେବ ପୂଜା ଫିକା ପଡିଥିବା ବେଳେ ଚଳିତ ବର୍ଷ ବିଭିନ୍ନ ପୂଜା କମିଟି ତରଫରୁ ସୂଚ ତୋରଣ, ଆଲୋକମାଳା ଓ ଦେବଶିଳ୍ପୀଙ୍କର ମୃଣ୍ମୟ ମୂର୍ତ୍ତିକୁ ଶିଳ୍ପୀର ନିଖୁଣ କାରିଗରୀ ପୂଜାକୁ ଆକର୍ଷଣୀୟ କରିଛି। ଚଳିତ ବର୍ଷ ପୂଜାରେ ଲକ୍ଷାଧିକ ଜନସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସମସ୍ତ ବନ୍ଦୋବସ୍ତ ସାରିଥିବା ବେଳେ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ବ୍ୟବସ୍ଥା ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ ମୁକାବିଲା କରିବାକୁ ପୋଲିସ ପ୍ରଶାସନ ସଜାଗ ରହିଥିବା ବେଳେ ପାରାଦୀପ ପୌରପାଳିକା ତରଫରୁ ପରିମଳ ବ୍ୟବସ୍ଥାକୁ ସୁଚାରୁ ରୂପେ ସମ୍ପାଦନ କରିବାକୁ ସମସ୍ତ ସୁବନ୍ଦୋବସ୍ତ କରାଯାଇଥିବା ନେଇ ପାରାଦୀପ ପୌରାଧ୍ୟକ୍ଷ ପ୍ରକାଶ କରିଛନ୍ତି। ପାରାଦୀପରୁ ବିରଜା ତ୍ରିପାଠୀଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।